आगु इलेक्शन आज तो जाइए मंत्री महोदय आसते व्यस्त जापारे तेणु आमर ये भाई मैंने आग इलेक्शन को कौन कौन सब योजना रखते आसतु देखा आनंद सभार परवर्ती अध्यक्ष सभापति निर्वाचन हेलो जय गुरु जय गुरु आज आंधसभा हम ना नहीं कहीं जना कई गोटा प्रार्थी ना बिना सभापति आंधसभा केमती हम हम सभापति न था हम हूँ नहीं कि ये कहीं कहीं कौटी देखा जाऊना को दल ना कि ना अरे जिंदाबाद जिंदाबाद सभापति जिंदाबाद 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 मुक्तो भाई जिंदाबाद अरे जिंदाबाद जिंदाबाद सुकुड़ा भाई जिंदाबाद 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 टक्को चिनो जिंदाबाद जितीबो टक्को चिनो जितीबो ये तमे किए ये हमें सभापति आज ये आज्ञा कौन मोहल्ला को उठे जाते ना कौन ये आज्ञा निखरिया सभापति रही जा बुझिल बुझिल मालिक आप खुशी तो अच्छा अच्छा सभापति आसचंती पार्टी बंद ठीक रुह बाबू तेमे खुशी तो ताको देखिक छानिया रे केटा पळेले इरा भूतुटा को आनिक आइछ खुशी तो अरे केवल यही मानक पाई आसीचंती सभापति बुझिल आम सभापति का हृदय बड़ जना पड़ती ता हृदय देखिले जना पड़ती अच्छी कि नहीं कहि हबो अरे केवल आपण मानक चिंतार सी एमती दुर्बल हो जाइछंती ये से ये तो पड़ी जीव मरी जीव ताको उठावा ए मालिक टिके जुहार हो गल ए लगा बुझिल आम सभापति भाया सभापति मालिक आगुर कहीं नथिले कि भविष्य रे मते कहीं लागुनी हैला बलिया जना पड़ुची ता चेहरा रो जना पड़ुची बुझिल ए मालिक टिके बसी पड़ी है एरा धरी के बसावा मरी जीव ना कोन छी ए मालिक ए देखुच जो चक चक घर 3 महला 5 महला कोठा ए हमरी सभापति को इच्छा रे बुझिल आगुर जो सभापति थले चाहे खंडे करि पारु नथिले ए ताकर इच्छा रे सब होईची ए देखुच जो रास्ता चक चक नाइटी सब जो लागी थी सभापति भले आइछि आ केवल ताकर इच्छा रे ए मालिक ए जो पेट भरा गिरी खाउछ आनंद बजार अन्नपूर्णा भंडार ए मालिक ताकर इच्छा रे बुझिल दौचा छैत पे से पाउनी आ ए से सब ताकर चिंता रे सब होई बुझिल हाउ है एटा कोन बाजिला मरी जीव के गोटा दिन साडू पळाए वीर सभापति जिंदाबाद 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 सभापति जिंदाबाद जिंदाबाद वीर प्रस्ताव जिंदाबाद जिंदाबाद वीर सभापति जिंदाबाद सभापति रह ये कौन ये किए से ये सभानेत्री है सभानेत्री ये सभापति है नहीं नेत्री आइलान सभानेत्री बा है हां कार नेत्री
ସଭାନେତ୍ରୀ ସଭାନେତ୍ରୀ କିଏ କିଏ ହେ ହେ ପଛରେ ଯିଏ ଅଛ କହ ବାସେ ଆଜ୍ଞା ହଁ। ଇଏ ହଉଛନ୍ତି ସଭାପତି ହଁ। ଏବଂ ତାଙ୍କ ସ୍ତ୍ରୀ ସଭାନେତ୍ରୀ ହଁ ସାଇଜରୁ ଜଣା ପଡୁଛି ହେ ବାପା ଆଜ୍ଞା ଟିକେ हे प्रभु हे हरिनाम जगन्नाथ प्रेमानंदी ये क्या हुआ ये मेरा गमछा खुल गया ଏରା ଆଉ କଣ ଖୋଲିଯିବ ଗାମୁଛା ଛାଡି ଆଉ ସବୁ ଖୋଲିଯିବ ବାପା ହେ ଇଏ ଅଜାରି ହେଇ ପଇଲେ 10-15ଟା ଏକାଥରେ ସଫା ମାଟି ଆଉ ଖୋଳିବାକୁ ପଡିବନି ଆଜ୍ଞା ଟିକେ ଶୁଣନ୍ତୁ ହଁ। ଆମର ଯୋଉ ସଭାପତି ବର୍ତ୍ତମାନ ହେଇଛନ୍ତି ହଁ। ଅଛନ୍ତି ଆମ ହଁ। ଯୋଉ ସଭାପତି ହଁ। ଯୋଉ କହିଗଲେ ଯାହା ସବୁ କରିଛନ୍ତି ହଁ। ବର୍ତ୍ତମାନ ତ କାଲି ଠାରୁ ଆଜି ପର୍ଯ୍ୟନ୍ତ ଆପଣ ମାନେ ପ୍ରସାଦ ମଣ୍ଡପ ଠାରୁ ରୋଷେଇ ପର୍ଯ୍ୟନ୍ତ ହଁ। ରାସ୍ତା ଠାରୁ ପ୍ରସାଦ ମଣ୍ଡପ ଯୋଉ କପଡା ବନ୍ଧା ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଯୋଉ ଷ୍ଟେଜ ଫିଟିଂ ହେଇ ଆଗରେ ଯୋଉ ଗେଟ୍ ଲାଗି ନାହିଁ ତା ସବୁ ସମ୍ପୂର୍ଣ୍ଣ ଭାବରେ ସୁଫଳ ହେଇଛି ସବୁ ୟାରି ଠେଇଁ ପୁରେଇଛି କିନ୍ତୁ ସବୁ ୟାରି ଠେଇଁ ପୁରେଇଛି ତା ଜଣା ପଡୁଛି ଏ ଦେବ ନା ଏ ର ବହୁତ କଥା କହିଲ ହଁ। ଦେବ ନା ସତ କହିବ ବୁଝିଲେ ମାନେ ଯାହା କହିବ ସତ କହିବ କୁହ ଆରେ ଯେତେବେଳେ ପାଇଖାନା ବସୁଥିଲୁ ପାଇଖାନାରେ ବୁଲୁଥିଲୁ ହଁ କିଏ କଲା ଏଇ ଚକ ଚକ ଘର ଚକ ମାର୍ବଲ ଚଟାଣ ମାର୍ବଲ ଘର କଲା କିଏ ଆମକୁ ଭୋଟ ଦିଅ ଆମେ ଆଉ କେତେ କଣ କରିବୁ ହୀରା ଟିକେ ଶୁଣନ୍ତୁ ମୁଁ କଣ କହୁଛି ଆଜ୍ଞା ଖାଲି ଗୋଟେ ମିନିଟ୍ ବର୍ତ୍ତମାନ ତ ପ୍ରସାଦ ବଣ୍ଟ ଯାହା ହେଇଥିଲା ଯୋଉମାନେ ଫେରିଗଲେ ଭକ୍ତ ପ୍ରସାଦ ନ ପାଇ ବର୍ତ୍ତମାନ ଏଇଭଳି ସଭାପତି ଆସୁଛନ୍ତି ଏଇଭଳି ଦୁରବସ୍ଥା ହଉଛି ଏଣିକି ଆଉ ସଭାପତି କି ଦାୟିତ୍ୱ ନ ଦିଆଯାଇ ସଭାପତି ମାକୁ ଦାୟିତ୍ୱ ଦିଆଯାଉ ମା ମାନଙ୍କୁ ଦାୟିତ୍ୱ ଦିଆଯାଉ କରାଯାଇଛି ବ୍ୟବସ୍ଥା ମା ମାନଙ୍କ କ୍ୟାମ୍ପରେ ଲାଗିବ ସିସିଟିଭି କ୍ୟାମେରା ଯିବା ପାଇଁ ଯୋଉ ଗୋଡରେ ଫୁଟି ଯାଉଛି ମ୍ୟାଟ ପଡିବ ସମସ୍ତ ମା ମାନେ ଖୁସି ତ ମା ମାନେ ଏ ରହ ବହୁତ ଖୁସି ଆକୁ ଅଣ୍ଟିଲେ ଆଉ କାହାକୁ ଦବ ଏ ବାପା ଚେହେରା ଦେଖିଲେ ଜଣା ପଡୁଛି 2-3 ଟ୍ରକ ଖଣ୍ଡେ ଖାଉଥାଉ ମୋର ପରା ବସ୍ତା ଚିହ୍ନ ଆଏ? ବସ୍ତା ବସ୍ତା ଖାଏ ବସ୍ତା ବସ୍ତା ନିଏ ପଡିଯିବୁ ମୋ ସାରୁ ଗୁଡା ବସ୍ତା ଖାଏ ବସ୍ତା ବସ୍ତା ନିଏ ହଁ ମା ମାନଙ୍କୁ କ୍ଷୀର ବଦଳି ଭେନିଟି ଦେବି କଣ ଦବ ଭେନିଟି ଦେବି ତାଙ୍କର ଜାଗା ହବନି ତୁ ନେଇଯା ସବୁ ହେ ବାବୁ ତେମେ ହଉ ତମ କଥା ବୁଝିଆ ଆଉ କଣ କିଏ ନା ତେମେ ହବ ନା କଣ ହେ ବାବୁ ଏଠିକେ ସାଇଡ ହେଇଗଲ ଇଆଡକୁ ଆସ ପଡିଗଲେ 2-3 ଟ୍ରକ ଲୋକ ମରିଯିବେ ତେମେ ଆଡକୁ ଆସ ଆଡକୁ ଆସ ହେ ରହ କିଏ ହଉ ରହ ଆଜ୍ଞା ହଁ ମୁଁ ବେଶୀ କିଛି କହିବିନି ନାଇଁ କହ ନା 3ଟି କଥା କହିବି ହଁ ସେ ଯୋଉ କହିଲା ଆମେ ସବୁ କରିଛୁ ସେ କଣ କରିଛନ୍ତି ସବୁ ସେ କରିଛନ୍ତି। ବିଷୟରେ ମୁଁ କହିବି ସେ ଗୋଟାକୁ ତ କରିକିରି ଦେଖାଉଛନ୍ତି ଆଉ କଣ ଦେଖେଇଥାନ୍ତି ସେ ଗୋଟା ନମୁନାରୁ ପାଉନା ତାକୁ ଟିକେ ଦେଖନ୍ତୁ ଖାଲି ତାକୁ ହଁ। ଚେହେରା ଦେଖନ୍ତୁ ତାକୁ ଦେଖନ୍ତୁ ମୁଁ ଦେଖୁଛି ବା ଆମର କହିବା କଥା କି ଡିଜିଟାଲ ଯୁଗରେ ବହି କିଏ ପଢୁଛନ୍ତି ଆଉ ନା ସବୁ ମୋବାଇଲ ତମେ ଖୁଆଇବ ମୋବାଇଲରେ ରଖିବ ମୋବାଇଲରେ ସେଥିପାଇଁ ଆମ ଚିହ୍ନ ହଉଛି ମୋବାଇଲ ଚିହ୍ନ ହଁ। ତାଙ୍କର ଖୋଲା ବହି ହଁ। ଗୋଟେ କଥା ଗଲା ହଁ। ଦ୍ୱିତୀୟ କଥା ମୁଁ ସେଦିନ ରାତିରେ ଗଲି ନିଜେ ଗଣିକି ଆସିଲି 107ଟି ବାଲ୍ଟି ମଗ ଥିଲା ହଁ ସକାଳୁ ଗଲି ନିଜ ଦରକାର ପାଇଁ 7ଟି ଅଛି ନାଇଁ ନାଇଁ କେହି ନେଇନାହାନ୍ତି କଣ ହେଲା ଆମେ ଜାଣିବୁ ତୃତୀୟ କଥା କହିବାର ହଉଛି 1.5 ମାଇଲ 2 ମାଇଲ ଚାଲି ଚାଲି ଆଣ୍ଠୁ ଗଣ୍ଠି ସମସ୍ତଙ୍କର ବଥା ତେଣୁ ଡିଜିଟାଲ ଯୁଗରେ ହଁ। ଆମର ଚିହ୍ନ ମୋବାଇଲ ସହିତ ଆମେ ଚିନ୍ତା କରିଛୁ ପ୍ରୋଜେକ୍ଟରରେ ଭକ୍ତମାନଙ୍କୁ ସବୁ ବିବରଣୀ ଦେଖେ ଖାଇବାକୁ ଦବ ସେଇଥିରେ ପିଇବାକୁ ଦବ ସେଇଥିରେ ଶୋଇବାକୁ ଦବ କ୍ୟାମ୍ପରୁ କେହି ବାହାରିବେନି ପ୍ରୋଜେକ୍ଟରରେ ହବ ସମସ୍ତେ ଦେଖିବେ
ଏ ପଡ଼ିଯିବୁ ତାପରେ ଦୂରେଇକି ଯା